ଦର୍ଶକ ବନ୍ଧୁ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି କୋଶ୍ଚିନ୍ ଆନ୍ସର ଯିଏ ବି ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ କୋଶ୍ଚିନ୍ଟା ଶୁଣନ୍ତୁ। କେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଭାରତ ବାହାରୁ ଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ? ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ସମୟରେ ଆମେ ଲୟର, ବାରିଷ୍ଟର ଆଉ ଆଡଭୋକେଟ୍ ଏ ତିନି ଜଣଙ୍କୁ ସେମ୍ ବୋଲି କହୁ। ସତରେ ଏମାନେ ସେମ୍ ନା ଅଲଗା? ଆଜି ଆମେ ଜାଣିବା ଲୟର କାହାକୁ କୁହାଯାଏ, ବାରିଷ୍ଟର କାହାକୁ କୁହାଯାଏ ଆଉ ଆଡଭୋକେଟ୍ କାହାକୁ କୁହାଯାଏ। ପ୍ରଥମେ ଆମେ ଜାଣିବା ଲୟର କାହାକୁ କୁହାଯାଏ। ଲୟର କହିଲେ ଆମେ ତାଙ୍କୁ କହିବା ଯେଉଁମାନେ ଲ ଗ୍ରାଜୁଏଟ୍ ହୋଇଥାନ୍ତି, ମାନେ ଯେଉଁମାନଙ୍କ ପାଖରେ 3 ଇୟର୍ସ ବା 5 ଇୟର୍ସର ଲର ଡିଗ୍ରୀ ଥାଏ। କ'ଣ ଗୋଟେ ଲୟର କୋର୍ଟରେ କ୍ଲାଏଣ୍ଟର କେସ୍କୁ ଲଢ଼ିପାରିବ? ନାହିଁ, ଗୋଟେ ଲୟର କ୍ଲାଏଣ୍ଟର କେସ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିପାରିବ ନାହିଁ। ଏବେ ଆମେ ଜାଣିବା ବାରିଷ୍ଟର କାହାକୁ କୁହାଯାଏ। ଯେମିତି ଆମେ ଲକୁ ଭାରତରେ କଲେ ଆମକୁ ଲୟର କୁହାଯାଏ, ସେହିପରି ଯେଉଁମାନେ ଲ କରିବା ପାଇଁ ଭାରତ ବାହାରକୁ ଯାଇଥାନ୍ତି, ସେମାନଙ୍କୁ ବାରିଷ୍ଟର କୁହାଯାଏ। ଯେମିତିକି ଆମର ମହାତ୍ମା ଗାନ୍ଧୀ ବାରିଷ୍ଟର ଥିଲେ ନା ଲୟର ଥିଲେ ନା ଆଡଭୋକେଟ୍ ଥିଲେ? ସେ କ'ଣ ଗୋଟେ ବାରିଷ୍ଟର କୋର୍ଟରେ କେସ୍କୁ ରିପ୍ରେଜେଣ୍ଟ କରିପାରିବ? ନାହିଁ। ଯେମିତି ଗୋଟେ ଲୟର କୋର୍ଟରେ କ୍ଲାଏଣ୍ଟର କେସ୍କୁ ରିପ୍ରେଜେଣ୍ଟ କରିପାରିବ ନାହିଁ, ସେମିତି ଗୋଟେ ବାରିଷ୍ଟର ମଧ୍ୟ କୋର୍ଟରେ କେସ୍କୁ ରିପ୍ରେଜେଣ୍ଟ କରିପାରିବ ନାହିଁ। ଏମାନଙ୍କ ପାଖରେ କେବଳ ଲର ଡିଗ୍ରୀ ଥାଏ। ଚାଲନ୍ତୁ, ଏବେ ଆମେ ଜାଣିବା ଆଡଭୋକେଟ୍ କାହାକୁ କୁହାଯାଏ। ଆଡଭୋକେଟ୍ କହିଲେ ଆମେ ତାଙ୍କୁ କହିବା ଯେଉଁମାନଙ୍କ ପାଖରେ ଲର ଡିଗ୍ରୀ ଥାଏ ଏବଂ ସେମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଏନରୋଲମେଣ୍ଟ କରିଥାନ୍ତି। ମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏକ୍ଜାମ୍ ଯେଉଁ ଥାଏ, AIBE, All India Bar Council of ଏକ୍ଜାମ୍କୁ ସେମାନେ କ୍ୱାଲିଫାଏ କରିଥାନ୍ତି, ମାନେ କ୍ଲିଅର କରିଥାନ୍ତି ଏବଂ ସେମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କୋର୍ଟରେ ଲାଇସେନ୍ସ ମିଳିଥାଏ। ତାପରେ ସେମାନେ କୋର୍ଟରେ ଲୋକଙ୍କର କେସ୍କୁ ଲଢ଼ିପାରିବେ, ମାନେ କୋର୍ଟରେ କେସ୍କୁ ରିପ୍ରେଜେଣ୍ଟ କରିପାରିବେ। ଏବେ ଆମେ ବୁଝିଲେ ଯେ ଲୟର ଆଉ ବାରିଷ୍ଟର ଏମାନଙ୍କ ପାଖରେ କେବଳ ଲର ଡିଗ୍ରୀ ଥାଏ, କିନ୍ତୁ ଆଡଭୋକେଟ୍ ପାଖରେ ପାୱାର ଥାଏ ଯେ ସେ କୋର୍ଟରେ କେସ୍କୁ ରିପ୍ରେଜେଣ୍ଟ କରିପାରିବ। କ'ଣ ଏବେ ଆମେ ବି ଭାବିବା ଲୟର ଆଉ ବାରିଷ୍ଟର ଆଡଭୋକେଟ୍ ଦୁଇ ତିନି ଜଣ ଯାକ ସେମ୍ ନା ଅଲଗା?